ସେଦିନ ମୋ ସ୍ତ୍ରୀ ଆଉ ମୋ ଭିତରେ କଜିଆ ଲାଗୁଥିଲୁ ଛୋଟ କଥାଟିକୁ ନେଇ। ଗଣ୍ଡଗୋଳ ଶୁଣି ମା ଆସି ମୋତେ ମାରିଲା। ମୋ ସ୍ତ୍ରୀ ମନେ ମନେ ଖୁସି ହେଇଗଲା। ଯାହା ହଉ, ତା ଶାଶୁ ପୁଅ ସୁଆଙ୍ଗିଆ ତ ନୁହେଁ, ଭୁଲ ଠିକ୍ ବିଚାର କରି ଜାଣିଛନ୍ତି। ସେଇଥିପାଇଁ ତ ମୋତେ କିଛି ନ କହି ତାଙ୍କ ପୁଅକୁ ବାଡ଼େଇଲେ। 2 ଦିନ ପରେ ପୁଣି ଥରେ ଛୋଟମୋଟ କଥାକୁ ନେଇ ମୋ ସ୍ତ୍ରୀ ସହ ମୋର ଝଗଡ଼ା ହେଇ ଆସୁଥିଲା। ସେ ମୋତେ କହିଲା, ତମେ ଭୁଲ, ତେଣୁ ଚୁପ୍ ରୁହ, ନହେଲେ ମାଆଙ୍କୁ ଡାକିବି, ସେ ହିଁ ତମ ବିଚାର କରିବେ। ମୁଁ କହିଲି, ମା ମାଡ଼ କୁଆପାଡ଼। ଏକଥା ବି ଜାଣିଥା, ଦୁନିଆରେ ମା ମତେ ହିଁ ସବୁଠୁ ଅଧିକ ଭଲ ପାଏ, ସେଇଥିପାଇଁ ତ ମତେ ହିଁ ମାରେ। ଏଇଟା ଏବେକା କଥା ନୁହେଁ, ବରଂ ମୋ ହେତୁ ହବା ଦିନୁ ମାଠୁ ମୁଁ ଗାଳି ଶୁଣେ ଆଉ ମାଡ଼ ବି ଖାଏ। ଛୋଟବେଳେ କୋଉ ସାଙ୍ଗସାଥି ସହ ଝଗଡ଼ା ହେଲେ କି କିଏ ମୋ ନାଁରେ କିଛି ଫେରାଦ ହେଲେ ମା ଆଗ ପଛ ଭୁଲ ଠିକ୍ କିଛି ବି ବିଚାର ନ କରି ଆଗ ମତେ ମାରେ, ପରେ ଯାଇ ଯାହା କିଛି ବୁଝେ ଆଉ ମତେ ପୁଣି ବୁଝାଏ। ଏତକ ଶୁଣି ମୋ ସ୍ତ୍ରୀର ଆଖି ଛଳଛଳ ହେଇଗଲା, କାନ୍ଦ କାନ୍ଦ ହେଇ ଆସୁଥାଏ। ସେପଟ ଘରୁ ମା ଆସି କ'ଣ ହେଲା ବୋହୂର କହି ତା ଗାଲକୁ ଆଉଁସି ଦେଇ ପିଠା ଖଡ଼ିକାରେ ମୋ ପିଠିକୁ ବସେଇ ଦେଲା ଗୋଟେ ପାହାର ଆଉ କହିଲା, ତୁ ହିଁ ନିଶ୍ଚୟ ସବୁ ନାଟର ଗୋବର୍ଦ୍ଧନ। ମୋ ସ୍ତ୍ରୀ ମୋ ମାଆକୁ କହିଲା, ତମେ ତମ ପୁଅକୁ ବେଶୀ ଭଲ ପାଅ ବୋଲି ତାଙ୍କୁ ବାଡ଼ଉଛ, ମତେ ତ କାହିଁ କେବେ ଦିନେ ମାରିବା କଥା ଦୂରେ ଥାଉ, ଗାଳି ବି ପଦେ ଦେଇନ। ମା କହିଲା, ତୁ ମୋର ସୁନା ନା କି ବୋହୂଟା, ତୋ ଉପରେ କ'ଣ ମୁଁ ରାଗିପାରିବି? ମା କଥା ନ ଶୁଣୁ ମୁଁ କହିଲି, ତତେ ଯଦି ମୋ ମା ମାରିବ କି ଗାଳିମନ୍ଦ ଦବ, ତୁ କ'ଣ ଆଉ ଏଠି ରହିବୁ? ଆଜିକାଲିର ମଡର୍ଣ୍ଣ ବୋହୂ ନା ତୁ, ଯାଇକି ଯଦି କେସ୍ କରିଦେବୁ। ତାକୁ ରଗେଇବାକୁ ଜାଣିଶୁଣି ଏମିତି କହି ଖତେଇ ହଉଥିଲି ମୁଁ। ଆଉ ଏତକ ଶୁଣୁ ଶୁଣୁ ଗୋଡ଼ କଚାଡ଼ି କଚାଡ଼ି କାନ୍ଦିବାର ଲାଗିଲା ସେ। ଜାଣିଗଲି ପୁଣି ଏବେ ମାଠୁ ମାଡ଼ ଖାଇବାର ସମୟ ମୋର ହେଇଗଲା। ସେଇଥିପାଇଁ ତ ମୁଁ ଧାଇଁ ଧାଇଁ ପଳେଇ ଯାଉଥିଲି ଆଉ ପିଠା ଖଡ଼ିକାଟା ହାତରେ ଧରି ଧାଇଁଥିଲା ମୋ ପଛେ ପଛେ ମା।